अच्छा भौणी किए हेले भल हम पद्म ना शंख ना हाथ शंख जा हो आपणकर शंख शंख आप आज ये जो आगामी 2024 जो इलेक्शन आसुची साधारण इलेक्शन तादरे आपणकर कौन मत रहिबो मो भाईर माने काहाकू आपण भोट देबे सेମିତି ଆଜ୍ଞା ମତାମତ କହି ହେବନି ଇଲେକ୍ସନ ସେ ଜଣା ପଡ଼ିବ କିଏ ଆଗକୁ ଯିବ କିଏ ପଛକୁ ରହିବ। ଏବେ जो ଆପଣଙ୍କ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ଅଛନ୍ତି ସେ ଆଜ୍ଞା। କେତେ ଦୂର ଆପଣ ସୁଖ ଦୁଃଖରେ ମାନେ ସାମିଲ ହେଉଛନ୍ତି ସାମିଲ ତ ଏମିତି କଲେ ସାମିଲ ବି ହେଉଛନ୍ତି ମଝିରେ ମଝିରେ ଏମିତି ବି କହିବାକୁ ଗଲେ କହି ହେବନି ଆଗାମୀ ଇଲେକ୍ସନ କ'ଣ ହେବ କ'ଣ ନାହିଁ। ଆଗାମୀ ଇଲେକ୍ସନରେ ଶଙ୍ଖ ବା ପଦ୍ମ ତା ଭିତରୁ କୋଉ ଗୋଟା ଆପଣ ଗୋଟେ ବାଛିଲେ କିଏ ଆସିବେ ସେମିତି କହିପାରିବି ନାହିଁ। ଏବେ ଯିଏ ଅଛନ୍ତି ପୁରା ଠିକ୍ ଠାକ୍ ଏବେ ଅଛନ୍ତି ଠିକରେ ଅଛନ୍ତି। ଏଇ ଯେଉଁ ଆଗାମୀ 2024 ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି ଆପଣଙ୍କର କ'ଣ ମତ ରହିବ କିଏ ଆସିଲେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ପାଇଁ ଆମ ପାଇଁ ନିର୍ବାଚନ ମଣ୍ଡଳୀ ପାଇଁ ସବୁ ପାଇଁ ଭଲ କିଏ ଓଡ଼ିଶା ପାଇଁ ଯିଏ ଆସିଲେ ଭଲ କିନ୍ତୁ ପ୍ରୋଜେକ୍ଟ ହିସାବରେ ପରିବର୍ତ୍ତନ କରିବା ଦରକାର। ଆଚ୍ଛା ବିଜେଡ଼ି ଶଙ୍ଖ ନା ହାତ କିନ୍ତୁ ମତ ଲାଭ ବିଜେପି ବିଜେଡ଼ି ଆସିପାରେ ଆଚ୍ଛା ଆଚ୍ଛା ସେଟା କହିବ ଆପଣଙ୍କ ମତଟା କେଉଁଠି ଆପଣ ଆମ ଆଗରୁ ଅଛୁ ବିଜେଡ଼ିର ହଁ ବିଜେଡ଼ି ଚାଲିଛି। ଭାଇ ମୋ କହିବା କଥା ହେଲା ଆଗାମୀ ଯେଉଁ 2024 ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି ଆପଣ ଭାଇମାନଙ୍କର ମୋ ଭାଇମାନଙ୍କର ମତ କ'ଣ ରହିବ କେଉଁ ସରକାର ଆସିଲେ ଭଲ ବିଜେଡ଼ି ନା ବିଜେପି ନା କଂଗ୍ରେସ ଏହା ତ 5 ବର୍ଷରେ ଥରେ ନିହାତି ଦଳ ଚେଞ୍ଜ କରିବା କଥା ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଆଜ୍ଞା ଯାହା ହବ ଦେଖିବା କ୍ୟାଣ୍ଡିଡେଟ୍ ଦେଖିକିନା ଇଏ କରାହେବ ଆଉ ଏବେ ଯେଉଁ ଆପଣଙ୍କର ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ଅଛନ୍ତି ସିଏ ଆପଣଙ୍କର କେତେ ଦୂର ସୁଖରେ ଦୁଃଖରେ କେତେ ଦୂର ଭାଗିଦାର ହେଉଛନ୍ତି ହଁ ବର୍ତ୍ତମାନ ଏଇ ବର୍ତ୍ତମାନ କାଳରେ ନା ଭଲ ବହୁତ ଭଲରେ ସେ ନା ଅଛନ୍ତି। ଆଜ୍ଞା ହଁ ଆଉ ଆମର ତ ଲୋକ କ'ଣ ଚାହୁଁଛନ୍ତି ଲୋକ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି ନିଶ୍ଚିନ୍ତ କାହାକୁ କିଏ ଏମ୍ଏଲ୍ଏକୁ ଦେଖିକି ଭୋଟ ଦିଅନ୍ତିନି କି କେହି ଏମ୍ପି କି ଦେଖିକି ଭୋଟ ଦିଅନ୍ତିନି କେବଳ ସେ ଏମ୍ଏଲ୍ଏକୁ ଦେଖିକି ସେ ଦିଅନ୍ତିନି କି କାହାକୁ ଦେଖନ୍ତିନି ନବୀନ ପଟ୍ଟନାୟକ ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ତ ସାରା ଓଡ଼ିଶାରେ ସମସ୍ତେ ଭଲ ପାଉଛନ୍ତି। ଆଜ୍ଞା ଏଇଆ ହେଲା କଥା। ଆପଣ ମାନେ ନିଶ୍ଚିନ୍ତ। ଶଙ୍ଖ ଚିହ୍ନ ଜିନ୍ଦାବାଦ ଶଙ୍ଖ ଚିହ୍ନ ଜିନ୍ଦାବାଦ ନିଶ୍ଚିନ୍ତ ସରକାର କରିବ ନବୀନ ପଟ୍ଟନାୟକ ଆଜ୍ଞା ଆଜ୍ଞା ଏ ଗରିବ ଖଟିକିଆ ମୂଲିଆଙ୍କର ସବୁବେଳେ ନବୀନ ପଟ୍ଟନାୟକ। ଓଡ଼ିଶାରେ କିଏ ମାନେ କେଉଁ ସରକାର ଆସିଲେ ଭଲ ବିଜେଡ଼ି ବିଜେପି ନା କଂଗ୍ରେସ ଯିଏ ଆସିଲେ ବି ଚଳିବ। ଏବେ ଯେଉଁ ଆପଣଙ୍କ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ଅଛନ୍ତି ସେ କେତେ ଦୂର ଆପଣଙ୍କର ସୁଖରେ ଦୁଃଖରେ ସାଥୀ ହେଉଛନ୍ତି ବା ସେ କେତେ ଦୂର ଆପଣଙ୍କର ମାନେ ଭଲ ନା ଖରାପ ଚେଞ୍ଜ ହେବ ନା ଏମ୍ଏଲ୍ ପୋଷ୍ଟ ଚେଞ୍ଜ ହେବ ନୂଆ ଟିକେଟ୍ ନୂଆ କ୍ୟାଣ୍ଡିଡେଟ୍ ବାଛିବା ନା ଆମେ। ଆଉ ଓଡ଼ିଶାରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ କେତେ ଦୂର ଆପଣଙ୍କର ସେ ବହୁତ ଭଲ ଭଲ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ବହୁତ ସହାୟତା ସବୁ ପ୍ରଦାନ କରୁଛନ୍ତି ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଉ ଜିନ୍ଦାବାଦ। ଆଚ୍ଛା ଆପଣ କ'ଣ ଚାହୁଁଛନ୍ତି ଏଇ ଯେଉଁ ଆଗାମୀ ଯେଉଁ 2024ର ଯେଉଁ ଇଲେକ୍ସନ୍ ଆସୁଛି ଆପଣ କାହାକୁ ଚାହିଁବେ ହାତ ଶଙ୍ଖ ନା ପଦ୍ମ ଶଙ୍ଖ ଶଙ୍ଖ ତାହେଲେ ଏଇଠି ଯେ ଆପଣଙ୍କର ତେଲକୋଇର ଯିଏ ବିଧାୟକ ଅଛନ୍ତି ସେ କେତେ ଦୂର ଆପଣଙ୍କ ସୁଖରେ ଦୁଃଖରେ ସାଥ ଦେଉଛନ୍ତି ଭଲ ଭଲ